ଫ୍ରେଣ୍ଡ, ଆଜି ଆମେ ଜାଣିବା ଦୁଇ ତିନିଟା ଆପ୍। ତିନିଟା ଆପ୍ ବିଷୟରେ ମୁଁ ଆପଣଙ୍କୁ କହିବି: ଏମ୍ ପକେଟ୍, କ୍ୟାସବିନ୍, ସ୍ନାପମିଟ୍। ତ ଏଇ ଆପ୍ରୁ ଆପଣ କେମିତି ଲୋନ୍ ପାଇପାରିବେ, ଜିନିଷ କେମିତି ପରଚେସ୍ କରିପାରିବେ। ତ ଏବେ କୋଭିଡ଼ ଟାଇମ୍ ଜାଣିଛି ସମସ୍ତଙ୍କର ପ୍ରୋବ୍ଲେମ୍, କାହାର ବି ପଇସା କିଛି ଏମର୍ଜେନ୍ସି ଦରକାର। ତ ଆପଣ ଏମର୍ଜେନ୍ସି ପାଇଁ କେମିତି ପଇସା ପାଇପାରିବେ? ଏମିତି ବହୁତ ଆପ୍ ଅଛି, ବହୁତ କିଛି ଭିଡ଼ିଓ ଆସୁଛି କି ଯେଉଁ ଭିଡ଼ିଓରେ କୁହାହେଉଛି କି ଓନ୍ଲି ପାନ୍ କାର୍ଡ଼, ଓନ୍ଲି ଆଧାର, ଓନ୍ଲି ଫଟୋରେ ଆପଣ ପାଇବେ। ଏମିତି କିଛି ନାହିଁ। ଆପଣଙ୍କୁ ଅଧିକା ଡକୁମେଣ୍ଟ ବହୁତ କିଛି ଦରକାର। ଆପଣ ଯେମିତି ସାଲେରୀ ସ୍ଲିପ୍, ଆପଣ ଜବ୍ କରିଥିବା ଦରକାର। ତ ଏଇସବୁ ଡକୁମେଣ୍ଟ ଥିଲେ ହିଁ ଆପଣ ଲୋନ୍ ପାଇବେ। ତ ଆପଣଙ୍କ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଖାଲି ଏଇଟା ଗୋଟେ ଏମ୍ ପକେଟ୍, ଯେଉଁ ଆପ୍ରୁ ଆପଣ ଲୋନ୍ ଇଜିରେ ହିଁ ପାଇପାରିବେ, ଓନ୍ଲି ଆଧାର ଅର୍ ପାନ୍ କାର୍ଡ଼। ତ କେମିତି ପାଇପାରିବେ, ଚାଲନ୍ତୁ ମୁଁ ଡିଟେଲ୍ସରେ ଦେଖିବି। ଆକ୍ଚୁଆଲି ଲୋନ୍ ମିଳିଛି ନ ମିଳିଛି, ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରୁଫ୍ରେ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଏମ୍ ପକେଟ୍ ଆପ୍, ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ଏମ୍ ପକେଟ୍ ଆପ୍ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ତ ଆପଣ ଯଦି ଆପଣଙ୍କ ଫ୍ରେଣ୍ଡକୁ ମଧ୍ୟ ରେଫର୍ କରୁଛନ୍ତି, ଆପଣ 50 ଟଙ୍କା ହିଁ ପାଇପାରିବେ। ତ ଆପଣ ଏଥିରେ ଆପଣ ଦେଖନ୍ତୁ, ଏଠି ବ୍ରାଉଜିଂ ଲିମିଟ୍ ଆପଣଙ୍କର ଏଠି ଯଦି ଭଲ କ୍ରେଡ଼ିଟ୍ ସ୍କୋର୍ ଭଲ ଅଛି, ଆପଣଙ୍କର ବ୍ରାଉଜିଂ ଲିମିଟ୍ ବଢ଼ି ବଢ଼ି ଚାଲିବ। ତ ଆପଣ ଏଠି କେତେ ଟଙ୍କା ଚାହୁଁଛନ୍ତି, ଆପଣ ସେଇଠି ଆପଣଙ୍କୁ ଇଏ ମିନିମମ୍ ଆକ୍ଚୁଆଲି 10,000, 20,000 ଏମିତି କିଛି ଦିଏନି ଏମ୍ ପକେଟ୍। ମୁଁ କଥା ମୁଁ ଆକ୍ଚୁଆଲି ତା'ର ରିଭିଲ୍ କରୁଛି ଅରିଜିନାଲ୍। ଆପଣଙ୍କୁ 500, 1000, 2000 ପର୍ଯ୍ୟନ୍ତ ଆପଣଙ୍କୁ ଇଏ ମିନିମମ୍ ଦେବ। ତାଠୁ ଅଧିକା ହିଁ ଲୋନ୍ ମିଳେ ନାହିଁ। ତ ମୁଁ ଏଇ ଆପ୍ ବିଷୟରେ ମୁଁ ଯେତିକି ଜାଣିଛି। ତ ଆପଣ କେତେ ଦିନ ପରେ ୟାକୁ ସୁଝି ପାରିବେ, ତ ତା ଉପରେ ମୁଁ ଆପଣଙ୍କୁ କହୁଛି। ତ ଆପଣ ଆପଣଙ୍କୁ ମିନିମମ୍ ଆପଣ 30 ଦିନରେ, 61 ଡେଜ୍, 90 ଡେଜ୍ରେ ଆପଣ ସୁଝି ପଇସା ରିଟର୍ଣ୍ଣ କରିପାରିବେ। ତ ଭଲ ପ୍ରୋସେସ୍ ଅଛି, ଆପଣ କରିପାରିବେ। ଆପଣଙ୍କ ଦେଖନ୍ତୁ, ଏଠି ପ୍ରୋସେସିଂ ଡିଟେଲ୍ସ ଉପରେ ସବୁ ହିଁ ଅଛି। ଆପଣ ଜାଣିଯାଆନ୍ତୁ କେତେ ଟଙ୍କା ପ୍ରୋସେସିଂ ଲାଗୁଛି। ଟ୍ୟାକ୍ସ ଟିକେ ଅଧିକା ରହିଛି। ଯେହେତୁ ଆପଣ ଯଦି ପ୍ରୋବ୍ଲେମ୍, ଅତି ଏମର୍ଜେନ୍ସି ପ୍ରୋବ୍ଲେମ୍, ତ ଆପଣ ଲୋନ୍ ନେଇପାରିବେ। ତ ଆପଣଙ୍କୁ ଏଠି ଡିଟେଲ୍ସରେ ଆପଣଙ୍କୁ ଦେଖେଇଦେଲି କେମିତି ଆପଣ ଲୋନ୍ ପାଇପାରିବେ। ଏଠି ରିକ୍ୱେଷ୍ଟ କରିବେ ତ ଆଗକୁ ଗୋଟେ ପ୍ରୋସିଜର୍ ଆସିବ। ଓନ୍ଲି ଡିଜିଟାଲ୍ ସିଗ୍ନେଚର୍ ଏତିକି, ତାର ଟର୍ମ ଆଣ୍ଡ କଣ୍ଡିସନ୍କୁ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେମିତିକି ଏଠି ବ୍ୟାଙ୍କ ଅଛି, ତ ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ମାଗିବ କେଉଁଟା, ଆପଣ କେତେଟା ବ୍ୟାଙ୍କ ଆଡ଼୍ କରିଥିବେ। ତ ଏଠି ତିନିଟା ବ୍ୟାଙ୍କ ଆଡ଼୍ ଅଛି, ତ ଆପଣଙ୍କ ବ୍ୟାଙ୍କକୁ ଡାଇରେକ୍ଟ ପଇସା ଟ୍ରାନ୍ସଫର୍ ହେଇଯିବ। ତ ଏଠୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆକ୍ଚୁଆଲି ଏ ଆପ୍ ଲୋନ୍ ଦିଏ କି ନ ଦିଏ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏ ଆପ୍ ଆକ୍ଚୁଆଲି ଲୋନ୍ ଦିଏ। ଏସବୁ ଲୋନ୍ ମିଳିଛି ଏବଂ ପେମେଣ୍ଟ ହେଇଛି। ତ ଏଇ ଆପ୍ ଲୋନ୍ ଦେଉଛି। ଏମ୍ ପକେଟ୍ ବିଷୟରେ ଆପଣ ଜାଣିଲେ। ଏବେ ଯାଇକି ଡିସ୍କସନ୍ କରିବା ଆଉ ଗୋଟେ ଆପ୍ ହେଉଛି କ୍ୟାସବିନ୍। ତ କ୍ୟାସବିନ୍ ବିଷୟରେ ଦେଖିବା। ତ କ୍ୟାସବିନ୍ ବହୁତ ଭଲ ଆପ୍ ଆଉ ଆପଣ ଏଇ ଆପ୍ରୁ ମଧ୍ୟ ଆପଣ ଲୋନ୍ ପାଇବେ ଇଜିରେ। ଓନ୍ଲି ଟୁ ଡକୁମେଣ୍ଟସ୍, ଆଧାର କାର୍ଡ଼ ଫଟୋ ୱିଥ୍ ଆପଣଙ୍କର ଆଉ ଗୋଟେ ହେଉଛି ଏସେନ୍ସିଆଲ୍। ମାଗେ କେଉଁଥିରେ, କାହାକୁ କାହାକୁ ମାଗେ, କେଉଁଥିରେ ହୁଏ ନାହିଁ। ତ ଆପଣଙ୍କ ସାଲେରୀ ସ୍ଲିପ୍ଟା ଯଦି ଅଛି ତ ଆପଣଙ୍କ ପାଇଁ ବହୁତ ଭଲ। ତ ଏଇ ତିନିଟା ଡକୁମେଣ୍ଟ। ଚାଲନ୍ତୁ ଏଇ ଆପ୍ ବିଷୟରେ ଟିକେ ଦେଖିବା। ତ କ୍ୟାସବିନ୍ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆକୁ ମଧ୍ୟ ଆପଣ ରେଫର୍ କରିପାରିବେ। ତ କ୍ୟାସବିନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ବ୍ୟାଙ୍କ କାର୍ଡ଼ ଆପଣଙ୍କ ଏଠି ବ୍ୟାଙ୍କ ଆଡ଼୍ କରିପାରିବେ। ତ ବ୍ୟାଙ୍କ ଆଡ଼୍ କଲେ ଆପଣଙ୍କ ବ୍ୟାଙ୍କକୁ ଡାଇରେକ୍ଟ ପେମେଣ୍ଟ ଆସିପାରିବ। ତ ଆପଣଙ୍କୁ ଏଠି ଦେଖାଉଛି ଲୋନ୍ ହିଷ୍ଟ୍ରି। ତ ଆପଣଙ୍କୁ ଏଠି ଦେଖନ୍ତୁ ପେମେଣ୍ଟ ଡିଟେଲ୍ସ। ଏଇ ଆପ୍ ମଧ୍ୟ ଆପଣଙ୍କୁ ଇଜିରେ ଲୋନ୍ ଦେଇଦେଉଛି। ତ ଏଇ ଆପ୍ରୁ ମଧ୍ୟ ଲୋନ୍ ମିଳୁଛି। ତ ମୁଁ ଆପଣଙ୍କୁ ଯେଉଁ ଦୁଇଟା ଯେଉଁ ଆପ୍ରୁ ମିଳୁଛି, ତ ସେଇ ଆପ୍ ବିଷୟରେ କହିଲି। ତ ହେଉଛି ଚାଲନ୍ତୁ ଦେଖିବା ଗୋଟେ ସ୍ନାପମିଟ୍। ତ ସ୍ନାପମିଟ୍ ମଧ୍ୟ ଆପଣଙ୍କୁ ଜିନିଷ ଯଦି କିଣିବାରେ ଆପଣଙ୍କ ଅନଲାଇନ୍ ଚାହୁଁଛନ୍ତି, ସ୍ନାପମିଟ୍ରୁ ମଧ୍ୟ ଆପଣ ଅନଲାଇନ୍ ଜିନିଷ କିଣିପାରିବେ। ତ ସ୍ନାପମିଟ୍ ମଧ୍ୟ ଗୋଟେ ବହୁତ ଭଲ ଆପ୍। ତ ଆପଣ ଏଥିରୁ ମଧ୍ୟ ପ୍ରଡ଼କ୍ଟ କିଣିପାରିବେ। ତ ସ୍ନାପମିଟ୍ରୁ ଆପଣ ପ୍ରଡ଼କ୍ଟ କିଣିଲେ କ'ଣ ସୁବିଧା, ମୁଁ ସେଇଟା କହୁଛି ଆପଣଙ୍କୁ। ଜିରୋ ଇଏମ୍ଆଇରେ ସବୁ ପ୍ରଡ଼କ୍ଟ ମିଳିପାରିବ। ଦେଖନ୍ତୁ, ଯାହା ବି କିଣୁଛନ୍ତି ଜିରୋ ଇଏମ୍ଆଇ। ତ ଆପଣଙ୍କର ଇଏମ୍ଆଇ ଚାର୍ଜେସ୍ ହିଁ କିଛି ନେଉନି। ଆପଣ ଏଠୁ ଆମାଜନ୍ କାର୍ଡ଼ ମଧ୍ୟ କିଣିକି ଆପଣ ଆମାଜନ୍ରୁ, ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। ତ ଆପଣ ଭାଉଚର୍ ମଧ୍ୟ ଏଥିରୁ ଆପଣ ପାଇପାରିବେ। ତ ଭାଉଚର୍ ବି ଆପଣଙ୍କୁ ଜିରୋ ଇଏମ୍ଆଇରେ ମିଳିଯିବ ଏଥିରୁ। ତ ସ୍ନାପମିଟ୍ ମଧ୍ୟ ବହୁତ ଭଲ ଆପ୍ ଇଏ। ଆକ୍ଚୁଆଲି ଏଇ ତିନିଟା ମୋର ଟ୍ରଷ୍ଟେଡ଼୍। ତ ଏଇ ତିନିଟା ଆପଣ ଆପଣଙ୍କୁ ଲୋନ୍ ଦେଇ ଦିଅନ୍ତି ଏଇ ଦୁଇଟା ଆପ୍। ଆଉ ଆପଣଙ୍କୁ ସ୍ନାପମିଟ୍ରୁ ଆପଣ ପରଚେସ୍ ପ୍ରଡ଼କ୍ଟ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେଇଥିବେ, ଆପଣଙ୍କ ଫ୍ରେଣ୍ଡକୁ ସେୟାର କରିଦିଅନ୍ତୁ। ଯଦି ତାଙ୍କର ଲୋନ୍ ଦରକାର ଥିବ ତ ସେ ମଧ୍ୟ ଲୋନ୍ ପାଇପାରିବେ। ତ thank you.